ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚର ପୁନଃପ୍ରତିଷ୍ଠା ପାଇଁ ପୁଣିଥରେ ଆନ୍ଦୋଳନ ଜୋରଦାର କରାଯାଇଛି। ସେ କ୍ରମରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ବଲାଙ୍ଗୀର ଜନମୋର୍ଚ୍ଚା ସଂଗଠନ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଇଛି ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି ଏବଂ ଆଗାମୀ 3 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଆର୍ ବର୍ତ୍ତମାନ ଯେନ୍ କ୍ରିୟାନୁଷ୍ଠାନ କମିଟି ଆର୍ ଓକିଲ ସଂଘ ଯେନ୍ଟା ଦାବି ନେଇକରି ଯାଉଛନ୍, ଆଗାମୀ ବଲାଙ୍ଗୀରରେ ଯେନ୍ 3 ତାରିଖରେ ବନ୍ଦ କରବାର୍ ଲାଗି ଯାଉଛନ୍ ସମ୍ପୂର୍ଣ୍ଣ ବନ୍ଦ ଲାଗି ଜିଲ୍ଲା ସ୍ତରୀୟ, ସେଥିରେ ଜନମୋର୍ଚ୍ଚା ପୁରା ଫୁଲ ଦମ୍ରେ ସମର୍ଥନ ଦେଉଛେ ବୋଲିକି ଆମେ ଆହ୍ୱାନ ଦେଉଛୁ। ଆର୍ ଆମର ଯେନ୍ ମାସ ଅଛନ୍ ଟୋଟାଲ ଯେନ୍ ଜନମୋର୍ଚ୍ଚା ସଂଗଠନର ବଲାଙ୍ଗୀରର ଯେନ୍ ଲୋକବାକ ଅଛନ୍ ଆର୍ ଆମର ଯେନ୍ ମେମ୍ବର୍ସ ଅଛନ୍, ସେମାନେ ଫୁଲ ଦମ୍ରେ ସଂକଳ୍ପ ନେଇଛନ୍ ଯେ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ହଉ ବୋଲିକରି ଆର୍ 3 ତାରିଖ ବନ୍ଦକେ ପୁରା ସଫଳ କରିବେ ବୋଲିକରି ସଂକଳ୍ପବଦ୍ଧ ଅଛି। ଆମର ଉଦ୍ଦେଶ୍ୟ ହଉଛେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଉପରେ ନେଇକରି ଆମର ଦାବି ଚାଲିଛି। ବିଗତ ଆଗରୁ ବି ଆମେ ଜନମୋର୍ଚ୍ଚା ବଲାଙ୍ଗୀର ବନ୍ଦ କରିଥିଲୁ ଇଗାଡ଼ରେ, ଆର୍ ଇହାଦେ ଆମେ ଫୁଲ୍ ସମର୍ଥନ କରୁଛୁ, ଯେହେତୁ ଏଇଟା ହଉଛେ ବଲାଙ୍ଗୀରର ନ୍ୟାର୍ଯ୍ୟ ଦାବି ଏ ବଲାଙ୍ଗୀରରେ ଥିଲା ବଲାଙ୍ଗୀରରେ ହେବା। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରେମରେ ପଡ଼ିଲେ ନାବାଳିକା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଧୋକାବାଜ ପ୍ରେମିକ। 5 ମାସର ଗର୍ଭବତୀ ବୋଲି ଜଣାପଡ଼ିବା ପରେ ବାପା ମା ବି ହାତ ଛାଡ଼ିଦେଲେ। ଝିଅକୁ ଘରୁ ମଧ୍ୟ ବାହାର କରିଦେଲେ। ମନ ଦେଇ ଭଲ ପାଉଥିବା ନାବାଳିକା ଧାଇଁ ଯାଇଥିଲେ ପ୍ରେମିକଙ୍କ ଘରକୁ, ମାତ୍ର ପ୍ରେମିକ ତାଙ୍କୁ ଠକି ଦେଇଥିଲା, ବାହା ହେବାକୁ ମନା କରିଦେଇଥିଲା। ଏପରି ଘଟଣା ଗଜପତି ଜିଲ୍ଲାରେ ଘଟିଛି। ପୁରା ଘଟଣା ଏମିତି ଥିଲା କି ଅଡ଼ବା ଥାନା ଅଞ୍ଚଳରେ ପଦ୍ମା ନାମକ ଜଣେ ଛଦ୍ମନାମୀ ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀ ନିବାସରେ ରହି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମଝିରେ ମଝିରେ ସ୍କୁଲ ଛୁଟି ହେଲେ ପଦ୍ମା ମାଉସୀ ଘରକୁ ଚାଲି ଯାଉଥିଲେ। ସେଠାରେ ତାଙ୍କର ଦେଖା ହେଉଥିଲା ଜଣେ ଯୁବକଙ୍କ ସହିତ, ପରେ ଦୁହେଁ ପରସ୍ପରକୁ ମନ ଦେଇ ବସିଥିଲେ। ବିବାହର ପ୍ରଲୋଭନ ଦେଖାଇ ଯୁବକ ଜଣକ ପଦ୍ମାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଗତ ଅକ୍ଟୋବରରେ ପଦ୍ମା ଘରକୁ ଯାଇଥିଲେ, ସେତେବେଳେ ଝିଅ ଗର୍ଭବତୀ ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ଲୋକଲଜ୍ଜା ଭୟରେ ଝିଅକୁ ଘରୁ ମଧ୍ୟ ବାହାର କରିଦେଇଥିଲେ। ପାଠପଢ଼ାରେ ଡୋରି ବାନ୍ଧି ପଦ୍ମା ଧାଇଁ ଯାଇଥିଲା ପ୍ରେମିକ ପାଖକୁ, ମାତ୍ର ଧୋକାବାଜ ପ୍ରେମିକ ଠକି ଦେଇ ଚାଲିଯାଇଥିଲା। ଶେଷରେ ପଦ୍ମା ଆଶ୍ରା ଟିକେ ପାଇବା ପାଇଁ ପ୍ରେମିକର ଗାଁ ଚାରିପାଖରେ ଘୁରି ବୁଲୁଥିଲା। ଚାରିଆଡ଼ୁ ନିରାଶ ହେବା ପରେ ମାଉସୀ ଘରେ ଆଶ୍ରା ନେଇଥିଲା। ଝିଅର ଅବସ୍ଥା ଦେଖି ଗାଁରେ ବୈଠକ ମଧ୍ୟ ବସିଥିଲା। ତେବେ ଗାଁ ମୁଖିଆଙ୍କ ନିଷ୍ପତ୍ତି ଅନୁସାରେ ପ୍ରେମିକ ପଦ୍ମାକୁ ଗ୍ରହଣ କରିବ ବୋଲି ମଧ୍ୟ କହିଥିଲା। ପଦ୍ମାର ବୟସ 15 ବର୍ଷ ହୋଇଥିବାରୁ ଜିଲ୍ଲା ସମାଜ ମଙ୍ଗଳ କର୍ମକର୍ତ୍ତା ଗାଁ କମିଟିର ନିଷ୍ପତ୍ତିକୁ ବିରୋଧ କରିଥିଲେ। ପଦ୍ମାକୁ ସାଥିରେ ନେଇ ଆସିବାକୁ ମଧ୍ୟ ଚାହୁଁଥିଲେ, ମାତ୍ର ଗାଁ ଲୋକଙ୍କ ବିରୋଧ ଯୋଗୁଁ ଜିଲ୍ଲା ସମାଜ ମଙ୍ଗଳ କର୍ମକର୍ତ୍ତା ନାବାଳିକାକୁ ଉଦ୍ଧାର କରିପାରିନଥିଲେ। ଏନେଇ ଅଭିଯୋଗ ହେବା ପରେ ଅଡ଼ବା ଥାନା ପୋଲିସ ଗାଁରେ ପହଞ୍ଚି ପଦ୍ମାକୁ ଉଦ୍ଧାର କରିଛି। ନାବାଳିକାଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଥାନାରେ ଅଭିଯୋଗ ପରେ ପ୍ରତାରକ ପ୍ରେମିକ ଫେରାର ହୋଇଯାଇଛି। ସେ ଛୁଆ ତ ଆମର ଅକ୍ଟୋବର 9 ଯାଏଁ ସେ ସ୍କୁଲକୁ ଆସିଥିଲା, ତା ପଟୁ ସିଏ ସ୍କୁଲ ଆସିନି। ଦଶହରା ଛୁଟି ହେଲେ ଦଶହରା ଛୁଟି ପଟୁ ସ୍କୁଲ ଆସିନି। ମେଟ୍ରୋନ ପଚାରିବାରେ ସିଏ କହିଲେ ଯେ ଅକ୍ଟୋବର 25 ପଟୁ ସିଏ ହଷ୍ଟେଲ ମଧ୍ୟ ଆସିନି। ହଁ, ଆଜି ସକାଳେ ଆମ ପାଖକୁ ଭିକ୍ଟିମ ଆସିକି ସେ ତାର ମାନେ ଦୁଷ୍କର୍ମ ବିଷୟରେ ସେ ଆଜି କହିଛି ଆମକୁ, ଯେଉଁଟାକି ଆମର କେସ୍ ତାର ରେଜିଷ୍ଟ୍ରେସନ କରାହେଇଛି। ଝିଅ ହେଉଛି ଆମର ମୁଠାଗୋଡ଼ା ଗ୍ରାମର, କିନ୍ତୁ ସେ ପାଠ ପଢ଼ୁଥିଲା ଆମର ମୋହନା UGSC ହାଇସ୍କୁଲରେ ପାଠ। ଆଜି ରୀତାଞ୍ଜଳି ରୋହିତ ନାମକ ଜଣେ ଝିଅ, ମୁଠାଗୁଡ଼ାର ଝିଅ, ଯିଏକି ମୋହନା UGHSରେ ପଢ଼ୁଥିଲେ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଆଜି ସକାଳେ। ତାଙ୍କ ସହିତ ସୁଲାଗୁଡ଼ା ଗ୍ରାମର ଗୋଟେ ପୁଅ ପିନୁଏଲ ଗମାଙ୍ଗ ସମ୍ପର୍କ ରଖିଥିଲା, ତାଙ୍କର ପ୍ରେମ ସମ୍ପର୍କ ଥିଲା। ଏବଂ ଏହି ସମୟରେ ପିନୁଏଲ ଗମାଙ୍ଗ ଏଇ ନାବାଳିକା ଝିଅ ସହିତ ଶାରୀରିକ ସମ୍ପର୍କ ରଖି ବର୍ତ୍ତମାନ ସେ ରୀତାଞ୍ଜଳି ରହିତ 4 ମାସର ଗର୍ଭବତୀ ଅଛନ୍ତି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ପଳାସପଳା ଗ୍ରାମ ପଞ୍ଚାୟତର ରାଣୀପଦା ପାହାଡ଼ ଉପରେ ଭାରସ୍ୟ ମହରାଇ ଏକ ପାଣିରେ ରହିଥିବା ଖାତ ଭିତରକୁ ସବାରିଟି ଖସି ପଡ଼ିଥିଲା, ଫଳରେ 3 ଜଣ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଣୀପଦା ଗ୍ରାମର ଏକ ସବାରୀ ହରିଚନ୍ଦନପୁର ସାପ୍ତାହିକ ହାଟକୁ ଆସୁଥିବା ବେଳେ ରାଣୀପଦା ପାହାଡ଼ ଉପରି ଭାଗରେ ଥିବା ଖଡ଼ିପଥର ହୁଡ଼ି ନିକଟରେ କୌଣସି କାରଣରୁ ଭାରସ୍ୟ ମହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ହେବା ପରେ ଉକ୍ତ ଗାଡ଼ିରେ ଆସୁଥିବା ଲୋକମାନଙ୍କ ମଧ୍ୟରୁ ଲକ୍ଷ୍ମୀଧର ଜୁଆଙ୍କ ପୁଅ ବଗଲ ଜୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଖବର ଜାଣିବା ପରେ ସ୍ଥାନୀୟ ବିଜୁ ଯୁବ ବାହିନୀର ପିଲାମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ 108 ଯୋଗେ ହରିଚନ୍ଦନପୁର ମେଡିକାଲକୁ ପଠାଇଛନ୍ତି। ବହୁଦିନର ପ୍ରତୀକ୍ଷା ପରେ ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲାଙ୍ଗୀ ଗ୍ରାମରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସିନ୍ଦର ଝରଣା ଜଳପ୍ରପାତକୁ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝି WODS ଫଣ୍ଡରୁ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଟଙ୍କା ଅନୁଦାନ ଦେଇ ଶୁଭୋଦ୍ଘାଟନ କରିଛନ୍ତି। ତେବେ ଏହି ସିନ୍ଦର ଝରଣା ଜଳପ୍ରପାତ ଗୋଟିଏ ଦର୍ଶନୀୟ ସ୍ଥାନ, ଏଠାକୁ ଲୋକେ
ଶହଶହ ମାତ୍ରାରେ ବଣଭୋଜି କରିବା ପାଇଁ ଆସିଥାନ୍ତି। ବଣ ଜଙ୍ଗଲ ଘେରା ଏହି ଜଳପ୍ରପାତ ପ୍ରାୟ 50 ଫୁଟ ଉପରୁ ତଳୁ ପାଣି ପଡ଼ୁଛି। ତେଣୁ ଏହି ଜଳପ୍ରପାତର ଶୁଭ ଉଦ୍ଘାଟନକୁ ନେଇ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହିତ ବିଧାୟକ ଶ୍ରୀ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରି ସାଧୁବାଦ ଜଣାଇଛନ୍ତି। ପୂର୍ବତନ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳ ପକ୍ଷରୁ ଆତସବାଜି କରାଯିବା ସହିତ ଦଳୀୟ କର୍ମୀମାନେ ବିଜୟଙ୍କ ବିରୁଦ୍ଧରେ ସ୍ଲୋଗାନ ମାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଏକ ପ୍ରେସ୍ମିଟ୍ର ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳ ଆଜି ବନ୍ଧନମୁକ୍ତ ହୋଇଛି ବୋଲି ମତ ଦେଇଥିଲେ। ଆଜି ବିଜୟ ବାବୁ 11 ବେଳେ ପ୍ରେସ୍ ଡାକିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଦଳ ଛାଡ଼ିଲେ, ସେଥିପାଇଁ ଆମେ ପ୍ରେସ୍ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନଙ୍କୁ ଡକେଇକରି ଏତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବିଜେପି ଆଜି ବନ୍ଧନମୁକ୍ତ ହୋଇଛି। ବିଜେପି ଆଗାମୀ ଦିନରେ ନିଜସ୍ୱ ଦମରେ ଆମେ ଲଢ଼ିବୁ, 5ରୁ 5 ବିଧାନସଭା ଜିତିବୁ, ଏମ୍ପି ସେଟ୍ ଏଇଠି ଜିତିବୁ। ସେଥିପାଇଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ, ଅତୀତରେ ଅନେକ ବିଜେପି ସହିଛି, ସହିବାର ଶେଷ ସୀମା ଶେଷ ପର୍ଯ୍ୟନ୍ତ ଆମେ ସହି ସହି ଚାଲିଥିଲୁ। ଶେଷରେ ବିଜେପି ଦେଖେଇଲା ଯେଉଁ ଆମେ କହୁଛୁ ପାର୍ଟି ୱିଥ୍ ଡିଫରେନ୍ସ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଘୁଚୁଆଗୁଡ଼ା ଗାଁର ସୁଦର୍ଶନ କଣ୍ଟାଙ୍କ ସ୍ତ୍ରୀ ସଜନୀ କଣ୍ଟା ଶୁକ୍ରବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମଧ୍ୟାହ୍ନରେ ନିଜ ଘରେ ସଜନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ଦୁର୍ବଳ ହୋଇପଡ଼ିବାରୁ ମା ସହ ଶିଶୁଙ୍କୁ ପ୍ରଥମେ ସିନାପାଲି ଏବଂ ପରେ ଖଡ଼ିଆଳ ସିଏସ୍ସିକୁ ପରିବାର ଲୋକେ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଜନୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ବାଟରେ ସଜନୀଙ୍କର ମୃତ୍ୟୁ ଘଟିଥିଲା, ଫଳରେ ଶିଶୁଟିକୁ ଏନ୍ୟୁସିରେ ରଖାଯାଇଛି। ଫଳରେ ଶିଶୁଟିକୁ ଏସ୍ଏନ୍ସିୟୁରେ ରଖାଯାଇଥିବା ବେଳେ ମୃତ ସଜନୀଙ୍କ ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ମୃତ ସଜନୀଙ୍କ ପରିବାର ଲୋକେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ବହା ଗୋଟେ ଡେଲିଭରି ଥିଲା, ସେ ବହା ପିଲା ଏ ଛୁଆ ଗୋଟେ ହେଲା ଆର୍ ଖରାପ ହେଇଯାଇଛେ, ତାର ଘର ଲୋକ ପରାଲିସ ହେଇଛେ, ଏବେ ଗୋଟେ ଛୁଆ ବଞ୍ଚିଛେ ଆର୍ ଘରେ ଗୋଟେ ବି ଛୁଆ ଅଛେ। ତମେ କିଛି କିଛି ଆମକୁ ସହଯୋଗ କର, ଆମେ ତ ଗରିବ ଦୁଃଖୀ ଲୋକେ, ଆମର ଏ ଉପାୟ ବି ଆମକୁ ଦିଶବାରନି। ଆମେ 2 ଲୋକ ଆସିଛୁ, ଲୋକ ବାକି ହେନୁ କିଛି ଲୋକ ବି ନିଏ। ପୁସ୍ତକ ହିଁ ମଣିଷକୁ ସଫଳତା ଆଡ଼କୁ ବାଟ କଢ଼ାଇବା ପାଇଁ ଏକ ବିଶେଷ ଆଧାର। ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥାନୀୟ ରିକ୍ରିଏସନ୍ ସେଣ୍ଟରଠାରେ ଉଦ୍ଘାଟିତ ହୋଇଯାଇଛି 5ମ ବଡ଼ାସମ୍ବର ପୁସ୍ତକ ମେଳା। ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା ସମଲେଶ୍ୱରୀ ଏବଂ ମା ସରସ୍ୱତୀଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ମେଳାକୁ ଉଦ୍ଘାଟନ କରିବା ସହ ମେଳାରେ ଆସିଥିବା ପୁରାଣରୁ ଆୟୁର୍ବେଦ ବିଷୟରେ ପାଠ୍ୟ ପୁସ୍ତକମାନ ଦୈନନ୍ଦିନ ଜୀବନରେ ମଣିଷର ମାର୍ଗ ଦର୍ଶନ କରିଥାଏ ବୋଲି ବକ୍ତବ୍ୟ ଦେଇଥିଲେ। 30 ତାରିଖରୁ 5 ତାରିଖ ଯାଏଁ ହେବାକୁ ଥିବା ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଲେଖକ ସନ୍ତୋଷ କୁମାର ମିଶ୍ରଙ୍କର ପୁସ୍ତକ ସୁମନ ସୌରଭ ଉନ୍ମୋଚନ ହୋଇଥିଲା। ଏହାସହ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ଯୁବ ରକ୍ତଦାତା ଭାବରେ, ପାର୍ବତୀଗିରି ସେବା ସମ୍ମାନ ଦ୍ୱାରା ତଥା କୃତି ଶିକ୍ଷକ ଭାବରେ ରାଜ୍ୟପାଳ ପୁରସ୍କାର, ପ୍ରାପ୍ତ ବିଶିକେଶ୍ୱର ଶତପଥୀ ଏବଂ ଦ୍ୱାଦଶ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଘଟିଯାଇଛି ଏକ ଦୁଃଖଦ ଘଟଣା। ଦୁର୍ଘଟଣାରେ ଯାଇଛି 3 ଜଣଙ୍କର ଜୀବନ। ପାରଳାଖେମୁଣ୍ଡିରୁ ମୋହନା ଅଭିମୁଖେ ଯାଉଥିବା ଏକ ରିଲିଫ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବାଦପୁର ନିକଟରେ ବିଲେଡିଆଁ ଘାଟିରୁ 100 ଫୁଟ ତଳକୁ ଖସି ପଡ଼ିଥିଲା, ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ଆଉ 2 ଜଣ ଟ୍ରକ୍ କର୍ମଚାରୀ ଥିଲେ। ସମସ୍ତ ମୃତକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରିଲିଫ୍ କୋର୍ଡ ଅନୁଯାୟୀ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଗଜପତି ଜିଲ୍ଲାପାଳ ଅନୁପମ ସା କହିଛନ୍ତି। ଆମର ପାରଳାଖେମୁଣ୍ଡିରୁ ମୋହନା ଗୋଟେ ରିଲିଫ୍ ଗାଡ଼ି ଯେଉଁଥିରେ ଆମର କମ୍ବଳ ଯାଉଥିଲା ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଟୋଟାଲ 36 ନମ୍ବର ଅଫ୍ କମ୍ବଳ 120 ପ୍ୟାକେଟ୍ରେ ଯାଉଥିଲା। ସେଇଟା ଆର୍ ଉଦୟଗିରିର 2 କିଲୋମିଟର ଆଗରୁ ସେ ଘାଟିରେ ଆକ୍ସିଡେଣ୍ଟ ହୋଇଗଲା ଏବଂ ସେଥିରେ 3 ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର, ଓନର ଅଫ୍ ଦ ଭେହିକିଲ୍ ଏବଂ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ସେଠି ଆମର ଆକମ୍ପାନିଂ ଅଫିସର ହିସାବରେ ଯାଉଥିଲେ। ଆଉ 3 ଜଣଙ୍କର ଦୁଃଖଦ ଘଟଣାରେ ଅନ୍ ଦି ସ୍ପଟ୍ ଡେଥ୍ ହୋଇଯାଇଛି। ଆଉ ଡେଡ୍ ବଡି ଆମର ବର୍ତ୍ତମାନ ପାରଳାଖେମୁଣ୍ଡରେ ଆସିକି ତାଙ୍କୁ ରଖାହୋଇଛି ଏବଂ ପୋଷ୍ଟମର୍ଟମ୍ କରାହେବ। ଆମର ଏଜ୍ ପର୍ SDRF NDRF ଗାଇଡ଼ଲାଇନ୍ ଯେଉଁ ନର୍ମସ୍ ଅଛି ଆମର, କି ଅନ୍ ଡ୍ୟୁଟି ମାନେ ରିଲିଫ୍ ମେଜର୍ସ ବେଳେ ଯଦି ଡେଥ୍ ହୋଇଯାଏ ତାହେଲେ ତାର ଏକ୍ସଗ୍ରେସିଆ ବାବଦକୁ 4 ଲକ୍ଷ ଟଙ୍କା 3 ଜଣଙ୍କୁ ଦିଆଯିବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।